ନମସ୍କାର। ମୁଁ ନିର୍ମଲ ବାରିକ। ଆମର ବରଗଡ଼ ଜିଲ୍ଲାର ପଦ୍ମପୁର ବ୍ଲକ ଅନ୍ତର୍ଗତ ଭେଉଁରିଆ ଗ୍ରାମ ପଞ୍ଚାୟତର ବୁଧାପାଲି ଗ୍ରାମରେ ଏକ ବହୁତ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ମୁଁ ଖବର ପାଇଥିଲି ଆଉ ତାପରେ ମୁଁ ନିଜେ ଯାଇଥିଲି ସେଠିକି। ସେଠି ଦୁଇଟି ଭାଇ ଭଉଣୀ ଅଛନ୍। ଝିଅର ନାଁ ପୂଜା ନେଗି, ତାକୁ 14 ବର୍ଷ ହେଉଛି ଆଉ ସେ ନବମ ଶ୍ରେଣୀରେ ପାଠ ପଢ଼ୁଛି। ଆଉ ପୁଅର ନାମ ରାହୁଲ ନେଗି, ତାକୁ 10 ବର୍ଷ ହେଉଛି ଆଉ ସେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛି। କିନ୍ତୁ ଦୁଃଖର କଥା ଏଇଟା ଯେ ସେମାନେ ପୁରା ବାପା ମା ଛେଉଣ୍ଡ ଆଉ ପୁରା ଅନାଥ। ତାଙ୍କର ଆଖା ଶାଖା କେହି ନାହାନ୍ତି। 5 ବର୍ଷ ପୂର୍ବରୁ ତାଙ୍କର ପିତା ଶ୍ରୀ ଶ୍ୟାମସୁନ୍ଦର ନେଗି କୌଣସି ଗୋଟେ ରୋଗରେ ପୀଡ଼ିତ ହେଇକିରି ମୃତ୍ୟୁବରଣ କରିଥିଲେ। ତାପରେ ଶ୍ୟାମସୁନ୍ଦରଙ୍କର ପତ୍ନୀ ଉମା ନେଗି ତାଙ୍କର ସ୍ୱାମୀଙ୍କୁ ଝୁରି ଝୁରିକିରି ସେ ପାଗଲି ହେଇଗଲେ ଆଉ ସେ ଯାଇକିରି ତାଙ୍କର ମା ଘରେ ରହିଗଲେ କୁଦଗୁଡ଼ାରେ। ଆଉ ବର୍ତ୍ତମାନ ସେ 14 ବର୍ଷର ଝିଅ ଆଉ 10 ବର୍ଷର ପୁଅ ବୁଧାପାଲି ଗ୍ରାମରେ ଅଛନ୍ତି। ତାଙ୍କର ରହିବାର୍ ଲାଗି ଘରଟେ ବି ନାଇଁନ। ଆଗରୁ ତାଙ୍କର ବାପା ଯେଉଁ ଗୋଟେ ମାଟିର କୁଡ଼ିଆଟେ ବନେଇଦେଲେ, ସେ କୁଡ଼ିଆଟେ ଭାଙ୍ଗିକିରି ପୁରା ଭୁଷୁଡ଼ି ଗଲାଣି। ତ ସେମାନଙ୍କର ପାଖରେ ରହିବା ପାଇଁ ଜାଗା ଟିକେ ବି ନାହିଁ। ସେମାନେ ତାଙ୍କର ବଡ଼ ମା ଘରେ ଆଶ୍ରୟ ନେଉଛନ୍ତି, ତ କେବେ ତାଙ୍କର କାକା ଘରେ ନେଉଛନ୍ତି, ତ କେବେ ଆଉ ଅନ୍ୟ କାହାର ଘରେ ଆଶ୍ରୟ ନେଉଛନ୍ତି। ଆଉ ସେମାନଙ୍କୁ ଯଦି ଗାଁର କିଏ ଖାଇବାକୁ ଦେଉଛି, ତେବେ ସେମାନେ ଖାଉଛନ୍ତି, ନହେଲେ ଦିନେ ଦିନେ ସେମାନେ ଭୋକ ଉପାସରେ ବି ରହୁଛନ୍ତି। ବହୁତ ହୃଦୟ ବିଦାରକ ଘଟଣାଟି ଏଇଟା। ଆଉ ମୁଇଁ ଆମର ପଦ୍ମପୁର ବିଧାୟକ ମହୋଦୟଙ୍କୁ ମୁଇଁ ଅନୁରୋଧ କରମି ଭିଡ଼ିଓ ମାଧ୍ୟମରେ ଯେ ସେ ଦୟାକରି ବୁଧାପାଲି ଗାଁକେ ଯାଇକିରି ଟିକେ ସେ ପୁଅ ଝିଅଙ୍କର ଦୁଃଖ ଟିକେ ଦେଖୁନ୍। ଆଉ ଅନୁରୋଧ କରିମି ମୁଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଯେ ସେ ଇ ବିଷୟ ପ୍ରତି ଟିକେ ଦୃଷ୍ଟି ଆକର୍ଷଣ, ତାଙ୍କର ଦୃଷ୍ଟି ଦେଇକିରି ଇ ଦୁଇ ଭାଇ ଭଉଣୀର ରହିବା, ଖାଇବା ଆଉ ଶିକ୍ଷାର ବ୍ୟବସ୍ଥା ଯଥାଶୀଘ୍ର କରନ୍ତୁ। ଯେଉଁଟାକି ରହିବା, ଖାଇବା ଆଉ ଶିକ୍ଷାଟା ଆମର ଜନ୍ମଗତ ଅଧିକାର, ସାମ୍ବିଧାନିକ ଅଧିକାର। ତ ଏଇ ଦୁଇ ଭାଇ ଭଉଣୀ ଏଇ ଅଧିକାରରୁ ବଞ୍ଚିତ ଯେମିତି ନ ହେବେ, ସେଥିପ୍ରତି ଦୃଷ୍ଟି ଦେଇ ଓଡ଼ିଶା ସରକାର ଏଇ ଦୁଇ ଭାଇ ଭଉଣୀଙ୍କର ସ୍ଥାୟୀ ବ୍ୟବସ୍ଥା କରନ୍ତୁ। ଆମେ ଆମର ଅଞ୍ଚଳର ସମସ୍ତ ସମାଜସେବୀମାନଙ୍କୁ ବି ଅନୁରୋଧ କରମି, ଦୟାକରି ଆପଣମାନେ ଯାଇକି ଦେଖନ୍ତୁ ସେ ଦୁଇ ଭାଇ ଭଉଣୀଙ୍କର ଦୟନୀୟ ଅବସ୍ଥା ଆଉ ନିଜର ସାମର୍ଥ୍ୟ ଅନୁସାରେ ଦୁଇ ଭାଇ ଭଉଣୀଙ୍କୁ ଟିକେ ସାହାଯ୍ୟ କରନ୍ତୁ। ମୁଇଁ ବହୁତ ବଡ଼ ଆଶାଟେ କରିକିରି ଏ ଭିଡ଼ିଓଟା ଆଜି ମୁଇଁ ସୋସିଆଲ ମିଡ଼ିଆରେ ଛାଡ଼ୁଛେଁ ଆଉ ଆଶା ରଖୁଛେଁ ଯେ ଇ ଇ ଇ ମୋ ଇ ଭିଡ଼ିଓ ଟା ସେ ଭାଇ ଭଉଣୀଙ୍କ ଲାଗି କିଛି ଟିକେ ହେଲେ ମାନେ ଲାଭଦାୟକ ହେବା ବୋଲି ମୋର ଆଶା ଅଛେ। ତ ମୁଇଁ ପୁଣି ଥରେ ଆମର ପଦ୍ମପୁର ବିଧାୟକ, ମାନ୍ୟବର ବିଧାୟକ ମହୋଦୟ ବିଜୟ ସିଂ ବରିହାଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ମୋର ଅନୁରୋଧ ଆଉ ମୁଖ୍ୟମନ୍ତ୍ରୀଙ୍କୁ ବି ମୋର ଅନୁରୋଧ, ସେମାନେ ଏଇ ଦୁଇ ଭାଇ ଭଉଣୀଙ୍କର ଦୟାକରି ସ୍ଥାୟୀ ବ୍ୟବସ୍ଥା କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଭାରତ ମାତା କି ଜୟ। ଜୟ ମା ଭାରତୀ।